ସାଇକେଲରେ ଭାରତ ଭ୍ରମଣ। ମହିଳାଙ୍କ ସୁରକ୍ଷା ବାର୍ତ୍ତା ନେଇ ସାଇକେଲରେ ବାହାରିଛନ୍ତି ଭାରତ ଭ୍ରମଣ। ହଁ ଆଜ୍ଞା, ମହିଳାଙ୍କ ସୁରକ୍ଷା ବାର୍ତ୍ତା ନେଇ ଭାରତ ଭ୍ରମଣରେ ବାହାରିଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ କଳାସୂତା ଗ୍ରାମର ବାପା ସୁନୀଲ ଗୌଡ଼ ଓ ମା ବନିତା ଗୌଡ଼ଙ୍କ ବଡ଼ ପୁଅ ଦୀପକ କୁମାର ଗୌଡ଼। ବୟସ ମାତ୍ର 18 ବର୍ଷ। ଏତେ କମ୍ ବୟସରେ ଦୀପକଙ୍କ ମନକୁ ଏଭଳି ଚିନ୍ତାଧାରା ଆସିଲା କେଉଁଠୁ ବୋଲି ତାହା ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ରାଜ୍ୟରେ ହୋଇଥିବା ବହୁ ଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ, ମମିତା ମେହର ହତ୍ୟାକାଣ୍ଡ ହେଉ କି ପରୀ ହତ୍ୟାକାଣ୍ଡ ବା ବେବିନାଙ୍କ ଭଳି ଅନ୍ୟ ଯୁବତୀମାନେ ରେପ୍, ମର୍ଡର ଏବଂ ଗଣଦୁଷ୍କର୍ମରେ ଶିକାର ହୋଇଥିବା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସେମାନଙ୍କ ଫଟୋ ଲଗାଇ ସାଇକେଲରେ ଯାତ୍ରା କରି ଭାରତ ଭ୍ରମଣରେ ବାହାରିଛନ୍ତି। ଭାଇ, ମୋ ନାଁ ହେଉଛି ଦୀପକ କୁମାର ଗୌଡ଼। ଜୟ ଜଗନ୍ନାଥ। ମୁଁ ହେଉଛି କଳାସୂତା, ଧରାକୋଟ ବ୍ଲକର କଳାସୂତା ବାଲିସିରା ଷ୍ଟାର୍ଟ କଲି। ମୁଁ ଏବେ ପୋଲସରା, ତାପରେ ଆମର ଆସ୍କା, କବିସୂର୍ଯ୍ୟନଗର, ବେଲଉଣ୍ଟିଆ, ଭଞ୍ଜନଗର, ଧରାକୋଟ, ବିଶ୍ୱାସଗଡ଼, ଦିଗପହଣ୍ଡି ହେଇକି କାର୍ଟରେ 2 ଦିନ ହେଲା ଥିଲି। ଏବେ ଟିକେ ମୋ ଦେହ ଖରାପ ଥିଲା। ଏବେ ବ୍ରହ୍ମପୁର ପହଞ୍ଚିଛି। ବ୍ରହ୍ମପୁର ହେଇକି ଛତ୍ରପୁରରେ ଗୋଟେ ମୋ ବଡ଼ ଭାଇ କିରଣ ଭାଇ, ଆମେ ମିଶିକି ଯିବୁ ଭାରତ ସହ ନେପାଳ ଆଉ ଭୁଟାନ। ଯାହାକି ଆମର ଗୋପାଳପୁରରେ ହେଇଥିବା ଆମର ଅଭାବନୀୟ ଘଟଣା, ତାର ପ୍ରଭାବ ନେଇକି ମୁଁ ଯାଉଛି। ଆମର ପୁରା ଭାରତ ସହ ନେପାଳ, ଭୁଟାନ ଯିବି, ଯାହାକି ସ୍କୁଲ, କଲେଜ, ଅନୁଷ୍ଠାନକୁ ଜଣେଇବି ଯେ ନାରୀର ସୁରକ୍ଷା ଆଉ ନାରୀର ମାନେ ସଚେତନ ବିଷୟରେ ଜଣେଇବି। ନିକଟରେ ଦୀପକଙ୍କ ଧରାକୋଟ ଅନନ୍ତ ନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ସରିଛି। ଗୋପାଳପୁରରେ ହୋଇଥିବା ଗଣଦୁଷ୍କର୍ମକୁ ନେଇ ହଠାତ୍ ଦୀପକଙ୍କ ମନରେ ମହିଳାଙ୍କ ସୁରକ୍ଷା ଦିଗରେ କିଛି ଗୋଟେ କରିବା ପାଇଁ ଏହି ଅଭିନବ ପ୍ରୟାସ ମାଧ୍ୟମରେ ବାହାରିଲେ ସାଇକେଲ ଯାତ୍ରାରେ। ଉଚ୍ଚଶିକ୍ଷା ପାଇଁ କଲେଜରେ ନାମ ନ ଲେଖାଇ ବାହାରି ପଡ଼ିଲେ ସୁରକ୍ଷା ବାର୍ତ୍ତା ନେଇ। ଏହି ଯାତ୍ରା ସରିଲେ ପୁଣି ଉଚ୍ଚଶିକ୍ଷା ଅଧ୍ୟୟନ କରିବେ ବୋଲି କହିଛନ୍ତି ଦୀପକ। ଭାଇ, ମୁଁ ଭାବିଛି 6 ମାସରୁ ଉର୍ଦ୍ଧ୍ୱ ଲାଗିବ ବୋଲି ମୁଁ ଭାବିଛି। ଯାହାକି କ୍ୟାମ୍ପିଂ ଷ୍ଟାଣ୍ଡ ରଖିଦେଇଛି, ମାନେ ଶୋଇବା ପାଇଁ। ତା ସହିତ ଖାଇବା ପିଇବା ସମସ୍ତେ ରାସ୍ତାରେ ଦେଇ ଦଉଛନ୍ତି ଭାଇମାନେ। ଆଉ ଏମିତି କିଛି ଯଦି କୋଉଠି ଖାଇବା ନ ମିଳିଲା ହେଲେ ଗ୍ୟାସ୍, ଗୋଟେ ଛୋଟ ଗ୍ୟାସ୍ ଆଉ ଚୁଲା ବି ଅଛୁ ଆଉ ରୋଷେଇ କରିକି ଖାଇବୁ। ରାତିରେ ପେଟ୍ରୋଲ ପମ୍ପ ଆଉ ଏମିତି କିଛି ବି ମନ୍ଦିର, ନହେଲେ ପୋଲିସ ଷ୍ଟେସନ, ଟୋଲ ଗେଟ୍ କୋଉଠି ବି। 6 ମାସ ଭିତରେ ସେ ସାରା ଦେଶ ଭ୍ରମଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେ ଧରାକୋଟରୁ ବାହାରି ଭଞ୍ଜନଗର, ଆସ୍କା ଦେଇ ରବିବାର ବ୍ରହ୍ମପୁରରେ ପହଞ୍ଚିଛନ୍ତି। ସୋମବାର ଦିଗପହଣ୍ଡି, ରାୟଗଡ଼ା, କୋରାପୁଟ ହୋଇ ଆନ୍ଧ୍ରପ୍ରଦେଶ ଯିବା ପରେ ଅନ୍ୟାନ୍ୟ ରାଜ୍ୟ ଗସ୍ତ କରିବେ। ଦିନକୁ ସେ 100 କିଲୋମିଟର ସାଇକେଲରେ ଯାତ୍ରା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଲମ୍ବା ସମୟର ଯାତ୍ରା ପାଇଁ ନିଜ ସାଙ୍ଗରେ ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ଓ ଔଷଧ ମହଜୁଦ ରଖିଛନ୍ତି। ଯାତ୍ରା ସମୟରେ ସେ ବିଭିନ୍ନ ସହରର ପେଟ୍ରୋଲ ପମ୍ପ, ମନ୍ଦିର ଏବଂ ପୁଲିସ ଥାନାରେ ରାତ୍ରି ସମୟରେ ଆଶ୍ରୟ ନେଉଥିବା ସେ କହିଛନ୍ତି। ଆଉ ମୁଁ ଏବେ ଗତ ଥର ବି ଯାଇଥିଲି ସାଇକେଲରେ ହିଁ 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ ଆଉ 12ଟା ଜ୍ୟୋତିର୍ଲିଙ୍ଗ, ଚାରିଟା ଧାମ ସାରିକି ଆସିଛି। ଆମର ରାମେଶ୍ୱରମ ଆଉ ଜଗନ୍ନାଥ ଆଉ ବଦ୍ରିନାଥ ଆଉ ଦ୍ୱାରିକା ଆଉ ଆମର 12ଟା ଜ୍ୟୋତିର୍ଲିଙ୍ଗ, ଆମର ପୁରା ଭାରତର 12ଟା ଜ୍ୟୋତିର୍ଲିଙ୍ଗ। ଆରେ ଏମିତି ଆମର ଗୋଟେ ଆମର ଯାହାକି ଆମର ତିରୁପତି ଗଲାବେଳେ ଯାଇକି ଗୋଟେ ଜଙ୍ଗଲ ପଡୁଛି। 20 କିଲୋମିଟର ଜଙ୍ଗଲ ଅଛି। ସେ 20 କିଲୋମିଟର ଜଙ୍ଗଲରେ ଆମକୁ ଟିକେ ମୁସଲିମ ଲୋକ ଭେଟିକି ଆମକୁ ବାଡ଼େଇ ପକେଇଥିଲେ। ଯାହାକି ତାଙ୍କେ କହିଥିଲେ ଜୟ ଶ୍ରୀରାମର ବାନା କାଢିବା ପାଇଁ। ଆଉ ଆମେ ଜୟ ଶ୍ରୀରାମର ବାନା କାଢି ନଥିଲୁ, ସେଥିଯୋଗୁଁ ଆମକୁ ବାଡ଼େଇ ପକେଇଥିଲେ। ତାପରେ ବାଡ଼େଇ ପକେଇଥିଲେ, ସେଠିକାର ପୋଲିସ ପ୍ରଶାସନ ଆମକୁ ହେଲ୍ପ କରିଥିଲା। ଆଉ ଏଇ ବାସ୍ ଏମିତି ଖାଲି କୋଉଠି ବି ମୁସଲିମ ଲୋକ ଥିଲେ ଟିକେ ହଇରାଣ କରୁଛନ୍ତି, ଯାହାକି ଜୟ ଶ୍ରୀରାମର ବାନା କାଢ ଏମିତି କହୁଛନ୍ତି। ଆଉ ଆମେ ଟାର୍ଗେଟ ଅଛି ଦିନକୁ 100 କିଲୋମିଟର ଚଲେଇବା ପାଇଁ। ପେନ୍ ହଉଛି, ଯାହାକି ସବୁ ତେଲ ଏରା, ସବୁ ମେଡିସିନ ଏରା ବି ରଖିଛୁ। ଆଉ ଥଣ୍ଡା ଜ୍ୱର ପାଇଁ ସବୁ ମେଡିସିନ, ତା ସହିତ କାଜୁ ଫାଜୁ, ଡ୍ରାଇ ଫ୍ରୁଟ୍ ପାଇଁ ବି ସବୁ କିଛି ସାମାନ ରଖିଛୁ। ଭାଇ, ଦିନରେ 50 କିଲୋମିଟର ଆଉ ରାତିରେ ବି 50 କିଲୋମିଟର। ତା ସହ କଲେଜ, ସ୍କୁଲକୁ ବି ଆମର କେନ୍ଦୁପଦର ପ୍ରିନ୍ସିପାଲ ବି ମତେ ଉତ୍ସାହିତ କରିଥିଲେ ତାଙ୍କ କଲେଜକୁ ଡାକି, କିନ୍ତୁ ପ୍ରତ୍ୟେକ କଲେଜକୁ ଯାଇ ଡାକିକି ନାରୀମାନଙ୍କ ସୁରକ୍ଷା ଆଉ ସଚେତନ ଜଣାନ୍ତି। ପୂର୍ବରୁ ଦୀପକ ସାଇକେଲରେ ଚାରୋଟି ଧାମ ଓ 12ଟି ଜ୍ୟୋତିର୍ଲିଙ୍ଗ ଯାତ୍ରା କରିସାରିଛନ୍ତି। ସେହି କ୍ରମରେ ଏଥର ସାରା ଦେଶ ଭ୍ରମଣ କରିବେ ବୋଲି ବିଶ୍ୱାସ ରଖିଛନ୍ତି। ଦେଶରେ ଦିନକୁ ଦିନ ମହିଳାଙ୍କ ପ୍ରତି ଅସଦାଚରଣ ଓ ନିର୍ଯାତନା ବଢୁଥିବା ବେଳେ ମହିଳାଙ୍କ ସୁରକ୍ଷା ପ୍ରଦାନ ଦିଗରେ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବାର ତାଙ୍କର ଲକ୍ଷ୍ୟ ବୋଲି ଦୀପକ କହିଛନ୍ତି। ଗଞ୍ଜାମରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।